ଉପରେ ଥିବା ଦଶ ଅଙ୍କର ଅର୍ଥ କ'ଣ? କେଉଁ ସଙ୍କେତ ଦିଏ ପ୍ୟାନ୍ କାର୍ଡର ଲେଟର? ଆକାଉଣ୍ଟଧାରୀଙ୍କ ପାଇଁ ବାଧ୍ୟତାମୂଳକ ପ୍ୟାନ୍ କାର୍ଡ। ସାଧାରଣତଃ ଆଜିକାଲି ପ୍ୟାନ୍ କାର୍ଡ ହେଉଛି ଆମ ପରିଚୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଏହା ବିନା କୌଣସି ଅର୍ଥ ଦେବା ନେବା କାମ ସମ୍ଭବ ହୋଇନଥାଏ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଏହାର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆପଣ ଆଧାର କାର୍ଡ ଏଥିରେ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ପ୍ୟାନ୍ କାର୍ଡରେ ଆମର ଅନେକ ସୂଚନା ଦିଆଯାଇଥାଏ, ହେଲେ ଆପଣ ଜାଣନ୍ତି କି ପ୍ୟାନ୍ କାର୍ଡ ଉପରେ ଥିବା ଦଶ ଅଙ୍କର ଅର୍ଥ କ'ଣ? ଆୟକର ବିଭାଗ ପ୍ୟାନ୍ ନମ୍ବର ଜାରି କରିବା ପାଇଁ ଏକ ଖାସ୍ ପ୍ରୋସେସର୍ ବ୍ୟବହାର କରିଥାନ୍ତି। ଏରୁ ଜେଡ୍ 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 ପର୍ଯ୍ୟନ୍ତ ଇଂରାଜୀରେ ଯେକୌଣସି ତିନିଟି ଅକ୍ଷର କ୍ରମିକ ଭାବେ ପ୍ରଥମେ ଲେଖାଯାଇଥାଏ। ପ୍ୟାନ୍ କାର୍ଡର ପ୍ରଥମ ପାଞ୍ଚଟି କ୍ୟାରେକ୍ଟର ଅକ୍ଷର ହୋଇଥାଏ ଏବଂ ପରେ ଚାରିଟି କ୍ୟାରେକ୍ଟର ନମ୍ବର ଏବଂ ଶେଷ କ୍ୟାରେକ୍ଟର ଅକ୍ଷର ହୋଇଥାଏ। ପ୍ୟାନ୍ କାର୍ଡରେ ପ୍ରବେଶ କରିଥିବା ଚତୁର୍ଥ ବର୍ଣ୍ଣମାଳା ହେଉଛି ଆୟକର ବିଭାଗ ଆଖିରେ ତୁମେ କ'ଣ ତାହା ସୂଚାଇଥାଏ। ଯଦି ଆପଣ ଜଣେ ବ୍ୟକ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡରେ ଚତୁର୍ଥ ବର୍ଣ୍ଣମାଳା ପି ହେବ। ଯଦି ପ୍ୟାନ୍ରେ ଏଫ୍ ଲେଖାଯାଏ, ତେବେ ଏହା ଏକ ସଙ୍କେତ ଅଟେ ଯେ ଆପଣ ଜଣେ ଫାର୍ମର ଅଟନ୍ତି। ଯଦି ଟି ପ୍ରବିଷ୍ଟ ହୁଏ, ଏହାକୁ ଟ୍ରଷ୍ଟ ସୂଚାଏ। ଏଚ୍ ହେଉଛି ହିନ୍ଦୁ ଅବିଭାଜିତ ପରିବାରକୁ ସୂଚାଏ, ଏଲ୍ ସ୍ଥାନୀୟକୁ ସୂଚାଏ, ଆଉ ଜେ କୃତ୍ରିମ ଜୁଡିସିଆଲ ବ୍ୟକ୍ତି ଏବଂ ଜି ସରକାରକୁ ସୂଚାଏ। ପ୍ୟାନ୍ କାର୍ଡରେ ପ୍ରବେଶ କରିଥିବା ପଞ୍ଚମ ଅକ୍ଷର ହେଉଛି ଉପନାମର ପ୍ରଥମ ଅକ୍ଷର। ଧରାଯାଉ କାହାର ନାମ ରାହୁଲ କୁମାର, ତେବେ ପଞ୍ଚମ ଅକ୍ଷର କେ ହେବ? ଏହାପରେ ଚାରିଟି ଅନିୟମିତ ସଂଖ୍ୟା ପ୍ରବେଶ କରାଗଲେ ତାପରେ ଶେଷରେ ଏକ ବର୍ଣ୍ଣମାଳା ଅଛି। ଆର୍ଥିକ କାର୍ଯ୍ୟ ପାଇଁ ଯେକୌଣସି ବ୍ୟକ୍ତିଙ୍କ ପାଇଁ ପ୍ୟାନ୍ କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ୟାନ୍ କାର୍ଡରେ ପ୍ରବେଶ କରିଥିବା ସଂଖ୍ୟାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ବ୍ୟାଙ୍କ କିମ୍ବା ସରକାରୀ ଏଜେନ୍ସି ସେମାନଙ୍କୁ କାହା ସହିତ ଅଂଶୀଦାର ନ କରିବାକୁ ପରାମର୍ଶ ଦିଅନ୍ତି। ପ୍ୟାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ସମୟସୀମା ସରକାର 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆପଣ ଆପଣଙ୍କର ପ୍ୟାନ୍କୁ ଆଧାର ସହିତ ଜୁନ୍ 30 ପର୍ଯ୍ୟନ୍ତ 1000 ଟଙ୍କା ବିଳମ୍ବ ଶୁଳ୍କ ସହିତ ଲିଙ୍କ କରିପାରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ ଏବଂ ଆପଣ ଏହାକୁ ଯେକୌଣସି ଆର୍ଥିକ କାର୍ଯ୍ୟ ପାଇଁ ଏକ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରେ। ଆୟକର ଅଧିନିୟମ ଧାରା 272 ଅନୁଯାୟୀ ଏହି ଦଣ୍ଡ ପାଇଁ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.